ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି, ଉଦୟଗିରି ଓ ରତ୍ନଗିରି ଓଡ଼ିଶାର ସବୁଠୁ ପ୍ରାଚୀନ ବୌଦ୍ଧ କୀର୍ତ୍ତି। ମୁଖ୍ୟ ଆକର୍ଷଣ ହେଉଛି ମହାସ୍ତୂପ। ପଦ୍ମଫୁଲ ସଦୃଶ ଢାଞ୍ଚାର ଉପାସନା କେନ୍ଦ୍ର, ମନ ମୋହିନିଏ ଛୋଟ ଛୋଟ ସ୍ତୂପ। ଭୁବନେଶ୍ୱରରୁ 100 କିଲୋମିଟର ଦୂର ଯାଜପୁରରେ ରହିଛି ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି, ଉଦୟଗିରି ଓ ରତ୍ନଗିରି। ଲଳିତଗିରି ହେଉଛି ଓଡ଼ିଶାର ସବୁଠୁ ପ୍ରାଚୀନ ବୌଦ୍ଧ କୀର୍ତ୍ତି। ଏଠାରେ ରହିଛି ହଜାର ହଜାର ବର୍ଷ ତଳର ପ୍ରାଚୀନ ବିହାର ବା ମନେଷ୍ଟ୍ରି। ଏହାର ମୁଖ୍ୟ ଆକର୍ଷଣ ହେଉଛି ମହାସ୍ତୂପ, ପଦ୍ମଫୁଲ ସଦୃଶ ଢାଞ୍ଚାର ଉପାସନା କେନ୍ଦ୍ର। ଏହାର ମଝିରେ ଦେଖିବାକୁ ମିଳେ ଧାଡ଼ି ହୋଇ ରଖାଯାଇଥିବା ଛୋଟ ଛୋଟ ସ୍ତୂପ। ଏହା ଷଷ୍ଠ ସପ୍ତମ ଶତାବ୍ଦୀରେ ନିର୍ମିତ ହୋଇଥିବା ବିଶ୍ୱାସ କରାଯାଏ। ଲଳିତଗିରିରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ଉଦୟଗିରି। ଏଠାରେ ରହିଛି ପ୍ରାଚୀନ ବୁଦ୍ଧ ମୂର୍ତ୍ତି ଓ ବାମ୍ଫି। ଏହି ବାମ୍ଫିରୁ ବୌଦ୍ଧ ସନ୍ନ୍ୟାସୀମାନେ ପାଣି ନେଇ ନିଜ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରୁଥିଲେ ବୋଲି ବିଶ୍ୱାସ କରାଯାଏ। ଲଳିତଗିରିର ଅନ୍ୟତମ ମୁଖ୍ୟ ଆକର୍ଷଣ ଏହି ସୁନ୍ଦର ଚୈତ୍ୟଗୃହ ବା ଉପାସନା କେନ୍ଦ୍ର। ଓଡ଼ିଶାରେ ଖନନ ସମୟରେ ମିଳିଥିବା ପ୍ରଥମ ସ୍ଥାନ ଯେଉଁଠି ଗୋଲାକାର ସ୍ତୂପ ଦେଖିବାକୁ ମିଳେ। କେବଳ ସେତିକି ନୁହେଁ, ଏଠାରେ ଏକ ପଦ୍ମଫୁଲ ସଦୃଶ ଢାଞ୍ଚା ରହିଛି। ଏଠାରେ ବୈଦ୍ୟ ଭିକ୍ଷୁମାନେ ଏକତ୍ରିତ ହୋଇ ପ୍ରାର୍ଥନା ଓ ଧ୍ୟାନ ଆଦି କରୁଥିଲେ। ଏହି ଉପାସନା କେନ୍ଦ୍ର ଷଷ୍ଠ ସପ୍ତମ ଶତାବ୍ଦୀ ସମୟରେ ବୋଲି ବିଶ୍ୱାସ କରାଯାଏ। ହୀରକ ତ୍ରିଭୁଜର ଶେଷ କେନ୍ଦ୍ର ହେଉଛି ରତ୍ନଗିରି। ଏହା ଛୋଟ ପାହାଡ଼ ଉପରେ ଅବସ୍ଥିତ। ଏଠାକାର ବୌଦ୍ଧ ସ୍ତୂପକୁ ମନାସୀ ସ୍ତୂପ କୁହାଯାଏ। କାରୁକାର୍ଯ୍ୟପୂର୍ଣ୍ଣ ପ୍ରବେଶ ଦ୍ୱାର ଆଜି ବି ଲୋକଙ୍କୁ ଆକର୍ଷିତ କରିଥାଏ। ଯାଜପୁର ଚଣ୍ଡିଖୋଲରୁ କେନ୍ଦ୍ରାପଡ଼ା ପାରାଦୀପ ହାଇୱେରେ ଯିବାବେଳେ ମାତ୍ର 20 କିଲୋମିଟର ଦୂରରେ ରହିଛି ଏହି ବୌଦ୍ଧ ବିହାର। ଏହି 3ଟି ସ୍ଥାନ ଭିତରେ ହାରାହାରି 10 କିଲୋମିଟର ବ୍ୟବଧାନ ରହିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।